ପିଲାମାନେ ଆଜି ଆମେ ପଢ଼ିବା ଓଡ଼ିଆ ମିଡ଼ିୟମ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ଅଧ୍ୟାୟ 5 ପରିମିତି ମେନ୍ସୁରେସନ୍ ଏହି ଚାପ୍ଟର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଚାଲ ଦେଖିବା, ଦେଖ ଆଜି ଆମେ ଅନୁସରଣ 5i ପଢ଼ିବା। 1 ଶୂନ୍ୟସ୍ଥାନ ପୂରଣ କର। ଏ ଗୋଟିଏ ଷଢ଼ ଭୁଜାକାର ପିରାମିଡ଼ର ପାର୍ଶ୍ୱ ସଂଖ୍ୟା ଡେସ୍। ବି ଟେଟ୍ରାହେଡ୍ରନ୍ର ଶେଷ ସଂଖ୍ୟା ଡେସ୍। ସି 8 ଗୋଟି ଧାରା ବିଶିଷ୍ଟ ଏକ ପିରାମିଡ଼ର ପାର୍ଶ୍ୱ ସଂଖ୍ୟା ଡେସ୍। ଡି ଏକ ଚତୁର୍ଭୁଜାକାର ପ୍ରିଜିମ୍ର ଶୀର୍ଷ ସଂଖ୍ୟା ଡେସ୍। ଇ ଏକ ପଞ୍ଚଭୁଜାକାର ପ୍ରିଜିମ୍ର ଧାରା ସଂଖ୍ୟା ଡେସ୍। ଏଫ୍ ଏନ୍ ବାହୁ ବିଶିଷ୍ଟ ବହୁଭୁଜାକୃତି ପିରାମିଡ଼ର ପାର୍ଶ୍ୱ ସଂଖ୍ୟା ଡେସ୍। ଜି ଏନ୍ ବାହୁ ବିଶିଷ୍ଟ ବହୁଭୁଜାକୃତି ପ୍ରିଜିମ୍ର ଶୀର୍ଷ ସଂଖ୍ୟା ଡେସ୍। ଏଚ୍ ଏକ ବହୁ ଫଳକର ଧାରା ସଂଖ୍ୟା 12 ପାର୍ଶ୍ୱ ସଂଖ୍ୟା 6 ହେଲେ ଶୀର୍ଷ ସଂଖ୍ୟା ଡେସ୍। ଆଇ ଦେଖ ଏକ ବହୁ ଫଳକର ଧାରା ସଂଖ୍ୟା 30 ଏବଂ ଶୀର୍ଷ ସଂଖ୍ୟା 20 ହେଲେ ପାର୍ଶ୍ୱ ସଂଖ୍ୟା ଡେସ୍। ଜେ ଗୋଟିଏ ତ୍ରିଭୁଜାକାର ପିରାମିଡ଼ର ଶୀର୍ଷ ସଂଖ୍ୟା ଡେସ୍, ପାର୍ଶ୍ୱ ସଂଖ୍ୟା ଡେସ୍, ଧାରା ସଂଖ୍ୟା ଡେସ୍। ତ ଉତ୍ତର ଦେଖ କ'ଣ ହେବ। ଏ ରେ ହେବ 7, ବି ରେ 4, ସି ରେ 9, ଡି ରେ 8, ଇ ରେ 10, ଏଫ୍ ରେ 1+1, ଜି ରେ 2n, ଏଚ୍ ରେ 8, ଆଇ ରେ 12, ଜେ ରେ 4, 4, 6। ଦେଖ 2 କ'ଣ ହେବ। ଗୋଟିଏ ବହୁ ଫଳକର ଶୀର୍ଷ ସଂଖ୍ୟା ଆଉ ପାର୍ଶ୍ୱ ସଂଖ୍ୟା ଯଥାକ୍ରମେ 7 ଓ 10 ହେଲେ ଉକ୍ତ ବହୁ ଫଳକର ଧାରା ସଂଖ୍ୟା କେତେ। ସମାଧାନ, ବହୁ ଫଳକର ଶୀର୍ଷ ସଂଖ୍ୟା ବି ହେଲା 7, ପାର୍ଶ୍ୱ ସଂଖ୍ୟା ଏଫ୍ ହେଲା 10। ଧାରା ସଂଖ୍ୟା ନିର୍ଣ୍ଣୟ କରିବାକୁ ହେବ। ୟୁଲର୍ଙ୍କ ସୂତ୍ର ଅନୁଯାୟୀ ଭି ପ୍ଲସ୍ ଏଫ୍ ମାଇନସ୍ ଇ ଇକ୍ୱାଲ୍ ଟୁ 2, 7+10 ମାଇନସ୍ ଇ ଇକ୍ୱାଲ୍ ଟୁ 2, ବୁଝିହେଲା 17 ମାଇନସ୍ ଇ ଇକ୍ୱାଲ୍ ଟୁ 2, ଇମ୍ପ୍ଲାଇ ଦ୍ୟାଟ୍ ଇ ହେଲା 17 - 2 ଇକ୍ୱାଲ୍ ଟୁ 15। ଅତେ ବହୁ ଫଳକର ଧାରା ସଂଖ୍ୟା 15, ବୁଝିହେଲା 3 କ'ଣ ହେବ। ଗୋଟିଏ ବହୁ ଫଳକର ପାର୍ଶ୍ୱ ସଂଖ୍ୟା ଓ ଧାରା ସଂଖ୍ୟା ଯଥାକ୍ରମେ 6 ଓ 12 ହେଲେ ଶୀର୍ଷ ସଂଖ୍ୟା କେତେ। ସମାଧାନ, ବହୁ ଫଳକର ପାର୍ଶ୍ୱ ସଂଖ୍ୟା ଏଫ୍ ହେଲା 6, ଧାରା ସଂଖ୍ୟା ଇ ହେଲା 12। ତାହେଲେ ଶୀର୍ଷ ସଂଖ୍ୟା ନିର୍ଣ୍ଣୟ କରିବାକୁ ହେବ। ଆବଶ୍ୟକ ସୂତ୍ରଟି କ'ଣ ନା ଭି ପ୍ଲସ୍ ଏଫ୍ ମାଇନସ୍ ଇ ଇକ୍ୱାଲ୍ ଟୁ 2, ମାନେ ଭି ପ୍ଲସ୍ 6 - 12 ଇକ୍ୱାଲ୍ ଟୁ 2 ସମାନ ଇମ୍ପ୍ଲାଇ ଦ୍ୟାଟ୍ ବି ମାଇନସ୍ 6 ଇକ୍ୱାଲ୍ ଟୁ 2, ଇମ୍ପ୍ଲାଇ ଦ୍ୟାଟ୍ ଭି ହେଲା 8। ଅତେ ବହୁ ଫଳକର ଧାରା ସଂଖ୍ୟା 8। 4 ଦେଖ ଗୋଟିଏ ବର୍ଗାକୃତି ପ୍ରିଜିମ୍ ଏବଂ ସମଘନ ମଧ୍ୟରେ କେଉଁ ପାର୍ଥକ୍ୟ ପରିଲକ୍ଷିତ ହୁଏ ଚିତ୍ର ଦ୍ୱାରା ବୁଝାଅ। ବର୍ଗାକୃତି ପ୍ରିଜିମ୍ ଆଉ ସମଘନ, ବୁଝିହେଲା ବର୍ଗାକୃତି ପ୍ରିଜିମ୍ର ଧାରା ସଂଖ୍ୟା 8, ସମଘନର ଧାରା ସଂଖ୍ୟା 12। ଶୀର୍ଷ ସଂଖ୍ୟା 5, ଶୀର୍ଷ ସଂଖ୍ୟା ଏଠି ହେବ 8, ପାର୍ଶ୍ୱ ସଂଖ୍ୟା 5, ପାର୍ଶ୍ୱ ସଂଖ୍ୟା 6। 5 ବହୁ ଫଳକ ଯେକୌଣସି ଏକ ଉଦାହରଣ ନେଇ ଦର୍ଶାଅ ଯେ ଶୀର୍ଷ ସଂଖ୍ୟା ଓ ପାର୍ଶ୍ୱ ସଂଖ୍ୟାର ସମଷ୍ଟି ଧାରା ସଂଖ୍ୟା ଠାରୁ 2 ଅଧିକ, ବୁଝିହେଲା। ସମାଧାନ, ଗୋଟିଏ ବହୁ ଫଳକର ନାମ ହେଲା ମାଇନସ୍ ଷଡ଼ଭୁଜାକାର ପ୍ରିଜମ୍, ଏହାର ଶୀର୍ଷ ସଂଖ୍ୟା ଭି ହେଲା 12, ହେଲେ ପାର୍ଶ୍ୱ ସଂଖ୍ୟା ଏଫ୍ ହେଲା 8, ବୁଝିହେଲା ଧାରା ସଂଖ୍ୟା ଇ ହେଲା 18, ଶୀର୍ଷ ସଂଖ୍ୟା ପାର୍ଶ୍ୱ ସଂଖ୍ୟାର ସମଷ୍ଟି 12+8 = 20, ତେଣୁ ଧାରା ସଂଖ୍ୟା 18 ହେବ। 20 - 18 = 2,
ଏଇଟା କ'ଣ ଷଡ଼ ବୁଝାଇ ଗଲେ ପ୍ରିଜମ୍ ବୁଝାଇଲା। ଅତି ଶେଷ ସଂଖ୍ୟା ପାର୍ଶ୍ୱ ସଂଖ୍ୟାର ସମଷ୍ଟି ଧାର ସଂଖ୍ୟା ଠାରୁ ଦୁଇ ଅଧିକ ବୁଝିଗଲା। ଦେଖ ଇରେ କ'ଣ ହେଲା, ୟୁଲର୍ଙ୍କ ସୂତ୍ର ପ୍ରୟୋଗରେ ନିମ୍ନ ସାରଣୀରେ ଥିବା ଶୂନ୍ୟ ସ୍ଥାନଟି ପୂରଣ କର। ପ୍ରଶ୍ନ ସହ ଉତ୍ତର, ପ୍ରଶ୍ନ କ'ଣ ଦେଇଛି, ପାର୍ଶ୍ୱ ସଂଖ୍ୟା ଶେଷ ସଂଖ୍ୟା ଧାର ସଂଖ୍ୟା 8, 6, 12 5, 6, 9, 20, 12, 30। ସାତ ନମ୍ବର କ'ଣ ହେବ, ପାର୍ଶ୍ୱସ୍ଥ ଚିତ୍ରରୁ ଶୀର୍ଷ ଧାର ଏବଂ ପାର୍ଶ୍ୱ ସଂଖ୍ୟା ସ୍ଥିର କର ୟୁଲର୍ଙ୍କ ସୂତ୍ରର ସତ୍ୟତା ପରୀକ୍ଷଣ କର। ଯେମିତିକି ସମାଧାନ, ଧାର ସଂଖ୍ୟା ଇ ହେଲା 16, ପାର୍ଶ୍ୱ ସଂଖ୍ୟା ଏଫ୍ ହେଲା 9, ଶୀର୍ଷ ସଂଖ୍ୟା ବି ହେଲା 9, ୟୁଲର୍ଙ୍କ ସୂତ୍ର ଇକ୍ୱାଲ୍ ଟୁ ଭି ପ୍ଲସ୍ ଏଫ୍ ମାଇନସ୍ ଇ ଇକ୍ୱାଲ୍ ଟୁ 2। ହେଲେ ଭି ପ୍ଲସ୍ ଏଫ୍ ମାଇନସ୍ ଇ ଇକ୍ୱାଲ୍ ଟୁ 9 ପ୍ଲସ୍ 9 ମାଇନସ୍ 16, 18 - 16 = 2 ବୁଝିଲା। ପ୍ରମାଣିତ।